ଜଣେ ମହିଳାଙ୍କୁ ପାଇପାରିବେ ଯେଉଁମାନଙ୍କର କେବେ ବି ଗୋଟିଏ ପ୍ରେମ ସମ୍ପର୍କ ନଥିଲା, କିନ୍ତୁ ପ୍ରକୃତରେ କେବଳ ସେ ବ୍ୟକ୍ତିଙ୍କୁ ପାଇବା ବିରଳ ଅଟେ। ଜଣେ ମହିଳାଙ୍କୁ ଜନ୍ମ ଦେବାକୁ କେହି ଚାହାନ୍ତି ନାହିଁ, କିନ୍ତୁ ମହିଳା ଏ ଧରାପୃଷ୍ଠକୁ ଆସେ ଏବଂ ଏ ପୃଥିବୀକୁ ଶାସନ ମଧ୍ୟ କରେ। ସାଇକୋଲୋଜି କହେ, ମହିଳାମାନେ ଅଧିକ କାନ୍ଦନ୍ତି। ଜଣେ ମହିଳାଙ୍କ ସହିତ ସେକ୍ସ ସମ୍ପର୍କ ବହୁତ ଭଲ, କିନ୍ତୁ ଯଦି ତୁମେ ରେଗୁଲାର ସେକ୍ସ ସମ୍ପର୍କ ନ ରଖିଲ, ତାଙ୍କ ସହିତ ରହିପାରିବ ନାହିଁ। ନାରୀମାନଙ୍କର ଶକ୍ତି ସେମାନେ ଯାହା କୁହନ୍ତି ତାହା ନୁହେଁ, ବରଂ ସେମାନେ କେତେଥର କୁହନ୍ତି ତାହା ହିଁ। ମହିଳାମାନଙ୍କୁ ଦୀର୍ଘ ସମୟ ଧରି ରାଣୀ କୁହାଯାଏ, କିନ୍ତୁ ସେମାନଙ୍କୁ ଦିଆଯାଇଥିବା ରାଜ୍ୟ ଶାସନ କରିବା ସେମାନଙ୍କର ପାଇଁ କଠିନ ହୋଇପଡ଼େ। ସଫଳ ହେବା ପାଇଁ ଜଣେ ମହିଳା ପୁରୁଷଙ୍କ ଅପେକ୍ଷା ନିଜ ଚାକିରିରେ ବହୁତ ଭଲ ହେବା ଆବଶ୍ୟକ। ମହିଳାମାନଙ୍କର ପାଇଁ ବୃଦ୍ଧାବସ୍ଥା ହେଉଛି ଏକ ନର୍କ ଯନ୍ତ୍ରଣା ସହିତ ସମାନ। କ'ଣ ଆପଣ ଜାଣନ୍ତି ଜଣେ ମହିଳାଙ୍କ ପାଇଁ ପ୍ରକୃତରେ କ'ଣ ଗୁରୁତ୍ୱପୂର୍ଣ୍ଣ? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବ, ବୁଦ୍ଧିମାନ ହେବା ଅପେକ୍ଷା ଜଣେ ମହିଳା ସୁନ୍ଦର ହେବା ପସନ୍ଦ କରିବେ। ଜଣେ ଶକ୍ତିଶାଳୀ ପୁରୁଷ କେବଳ ଜଣେ ଶକ୍ତିଶାଳୀ ମହିଳାଙ୍କ ଠାରୁ ଜନ୍ମ ନିଅନ୍ତି। ଯେତେବେଳେ ଗୋଟିଏ ପୁରୁଷ ଶିକ୍ଷିତ ହୁଏ, ସେ କେବଳ ଶିକ୍ଷିତ ହୁଏ, କିନ୍ତୁ ଯେତେବେଳେ ଜଣେ ମହିଳା ଶିକ୍ଷିତ ହୁଏ, ସେ ପୁରା ପରିବାରକୁ ଶିକ୍ଷିତ କରିଦିଏ।